ମେଡିକାଲରେ କାମ କରିକି ଗୋଡ ଯେତେ ପେନ୍ ହଉଥିଲା, ଭଗବାନଙ୍କୁ ଦେଖିକି କଷ୍ଟ ହାଲକା ଲାଗିଲା। ନମସ୍କାର, ତ ମୁଁ ହେଲି ସୁଚିସ୍ମିତା। ସକାଳୁ ସକାଳୁ ରେଡି ହେଇକି ମୁଁ ବାହାରି ପଡିଥିଲି ହସ୍ପିଟାଲ। ହସ୍ପିଟାଲ ଯିବାକୁ ଏତେ ଇଚ୍ଛା ହେଇଗଲାଣି ଯେ ମୁଁ ଦିନେ ନ ଗଲେ ରହିପାରୁନି। କିନ୍ତୁ ଆସିଲା ପରେ ଗୋଡ ପେନ୍ ହବା, ସେଟା ଅଲଗା କଥା। ଘରକୁ ଗଲେ ତ ମୁଁ ଶୋଇ ପଡିଥାନ୍ତି, ସେଥିପାଇଁ ମୁଁ ଅନୁଗୁଳର ବାହୁଡା ଯାତ୍ରା ଦେଖିବାକୁ ପଳେଇଲି। କିଏ ଫେସ୍ ଦେଖିକି ଜଜ୍ କରିବନି ଗାଇଜ। 7 ଘଣ୍ଟା କାମ କଲା ପରେ ଆସିଛି ମୁଁ। ସେ ଯାହା ବି ହଉ, ସେଇ ରାସ୍ତାରେ ଯିବି ଆଉ ଜଗାଙ୍କୁ ଦେଖିବିନି, କେମିତି ହବ? ଆଉ ମୁଁ ଖାଲି ନୁହଁ, ସ୍କୁଲ ଛୁଆ ବି ଆସିଥିଲେ ଆଉ ତାଙ୍କ ବହୁତ ସାରା ଭକ୍ତ ମାନେ ବି ଆସିଥିଲେ। ପ୍ରଥମେ ମୁଁ ବଳଭଦ୍ରଙ୍କୁ ଦର୍ଶନ କରିଦେଇଥିଲି। ଆଉ ଆଜି ବର୍ଷା ପୁରା ଟିକେ ଟିକେ ହଉଥିଲା। ଭିଡ ବି ଆଜି ହେଇଥିଲା, କିନ୍ତୁ ମତେ ତ ବେଶୀ ଲାଗୁନଥିଲା। ସେଠୁ ମୁଁ ଦର୍ଶନ କରିଦେଇଥିଲି ସୁଭଦ୍ରା ମାଙ୍କୁ। ଆଉ ଲାଷ୍ଟ ରେ ଆସିଥିଲେ ଆମ କାଳିଆ ଠାକୁର। ସତରେ ଗାଇସ୍, ତାଙ୍କ ଆଗରେ ସବୁ କଷ୍ଟ କମ ଲାଗେ। ମେଡିକାଲ ରୁ ଆସିଲା ପରେ ଗୋଡ ତ ପେନ୍ ହଉଥିଲା, କିନ୍ତୁ ଏବେ ଏତେ ନୁହଁ। ସିଏ ପରା ଜଗତର ନାଥ। ଆମେ କିଛି ନ କହିଲେ ମଧ୍ୟ ଆମ ମନର ସବୁ କଥା ସେ ଜାଣନ୍ତି। ହଉ, ବ୍ଲଗ ଭଲ ଲାଗିଲେ ଫଲୋ କରିଦବ।